ଆପଣମାନଙ୍କୁ ସୁମନ ଯୋଜନା ଆଲର୍ଟ ଚ୍ୟାନେଲରେ ସ୍ୱାଗତ କରୁଛି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ଆପଣମାନଙ୍କ ଭିତରୁ ଅନେକ ମହିଳା ପଚାରୁଥିଲେ କି ସାର୍ କେଉଁ ବ୍ୟାଙ୍କକୁ ପ୍ରଥମେ 5,000 ଟଙ୍କା ଆସିବ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ତିନୋଟି ବ୍ୟାଙ୍କ ବିଷୟରେ କହିବି ଯେଉଁଠାରେ ସବୁଠାରୁ ଆଗ ଟଙ୍କା ପହଞ୍ଚିବ। ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ତାଲିକା ଅପଡେଟ୍ କରୁଛନ୍ତି। ଆପଣ ଜାଣିଥିବେ କି ଡିବିଟି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ପଠାଯାଉଛି। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ବ୍ୟାଙ୍କଗୁଡ଼ିକର ସର୍ଭର ବହୁତ ଫାଷ୍ଟ ଏବଂ ଯେଉଁଠାରେ NPCI ମ୍ୟାପିଂ ଠିକ୍ ଅଛି ସେହି ବ୍ୟାଙ୍କରେ ହିଁ ପ୍ରଥମେ ମେସେଜ ଆସିବ। ସେହି ବ୍ୟାଙ୍କଗୁଡ଼ିକ ହେଲା ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ SBI, ଦ୍ୱିତୀୟରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏବଂ ତୃତୀୟରେ ୟୁନିୟନ ବ୍ୟାଙ୍କ। ଏବେ ଜାଣନ୍ତୁ ଏହା ପଛର ପ୍ରକୃତ ସତ୍ୟ କ'ଣ। କେବଳ ବ୍ୟାଙ୍କ ଠିକ୍ ଥିଲେ ହେବ ନାହିଁ, ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଖାତା ଲିଙ୍କ ରହିବା ଜରୁରୀ। ଯଦି ଆପଣଙ୍କର ଡିବିଟି ଷ୍ଟାଟସ୍ ଇନେକ୍ଟିଭ୍ ଅଛି ତେବେ ଆପଣଙ୍କ କୌଣସି ବି ଖାତା ଖୋଲିଲେ ମଧ୍ୟ ଟଙ୍କା ଆସିବ ନାହିଁ। ଏହା ସହିତ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନେ ଏବେ ନୂଆ ଆବେଦନ କରିଛନ୍ତି ସେମାନଙ୍କୁ କେବେ ମିଳିବ। ବନ୍ଧୁଗଣ, ଏ ଖବରଟି ଯଦି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଗୁଛି ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ପଞ୍ଚମ କିସ୍ତି ଟଙ୍କା ଆସିବା ପୂର୍ବରୁ ଆପଣ ନିଜ ବ୍ୟାଙ୍କକୁ ଯାଇ KYC ଅପଡେଟ୍ ନିଶ୍ଚିତ କରିନିଅନ୍ତୁ। ଏମିତି ନୂଆ ନୂଆ ସରକାରୀ ଯୋଜନା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।